ବିପୁଳ ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣାକୁ ଚାପି ଦେବା ପାଇଁ ଚାପ ପକାଉଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ଅରୁଣ ସାହୁଙ୍କ ଚାପ ପାଇଁ ପୋଲିସ ତଦନ୍ତ ହୋଇଛି ଦିଗହରା, ଆଉ ନ୍ୟାୟ ପାଇଁ ସଂଘର୍ଷ କରୁଛନ୍ତି ପରୀଙ୍କ ପରିବାର। ହତ୍ୟାକାଣ୍ଡ ଅଭିଯୋଗକୁ ପୁରିଲାଣି ଅଢେଇ ମାସ, ହେଲେ ଅଭିଯୁକ୍ତଙ୍କ କ୍ଷୀୟ ଧରିବାରେ ପୋଲିସ ହୋଇଛି ବିଫଳ। ପୋଲିସ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ବେଳେ ପରିବାର ଏବଂ ସମ୍ପର୍କୀୟମାନଙ୍କ ଉପରେ ଜୁଲୁମ ଚଳାଇଥିବା ଅଭିଯୋଗ ହୋଇଛି। ଏମିତିକି ନ୍ୟାୟ ମାଗିବାରୁ ଜୀବନରୁ ମାରିଦେବାକୁ ଗାଁର ସନାତନ ନାୟକ ତାଙ୍କ ପୁଅ ଡୁକୁ ଏବଂ କାହ୍ନୁ ବେହେରା ସିଧାସଳଖ ଧମକ ଦେଉଛନ୍ତି। ସେମାନଙ୍କ ସହ ସମ୍ପୃକ୍ତି ଥିବା ବାବୁଲି ନାୟକଙ୍କ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ସହ ସମ୍ପର୍କ ଥିବାରୁ ପୋଲିସ ମାମଲାକୁ ରଫାଦଫା କରିବା ପାଇଁ ପରିବାର ଉପରେ ଚାପ ପକାଉଥିବା ପରୀର ବାପା ଏବଂ ମା ଅଭିଯୋଗ କରିଛନ୍ତି। ଫଳରେ ଉଚିତ ନ୍ୟାୟ ପାଇଁ ପରିବାର ଲୋକେ ହାଇକୋର୍ଟରେ ମାମଲା ଦାୟର କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ସେ ତାଙ୍କ ସ୍ତ୍ରୀ ପୂର୍ବତନ ଜିଲ୍ଲାପାଳ ପରିଷଦର ମେମ୍ବର ଥିଲେ, ତାଙ୍କର ବାବୁଲି ସେଥିରେ ହାତ ଅଛି, ଲିଙ୍କ ଅଛି। ଆଜ୍ଞା ଆଜ୍ଞା ଆଜ୍ଞା, ଅରୁଣ ସାହୁ ସେଥିରେ ତାଙ୍କର ଲିଙ୍କ ଅଛି। ସେ ବାବୁଲି ନାୟକ ଥାନାକୁ ଧରିକି କେସ୍ଟାକୁ ଚାପୁଛନ୍ତି। ଆମ ଯାହା ବି କହୁଥିଲେ କି ବାବୁଲି ଥାନା ସହିତ ସମ୍ପର୍କ ଅଛି ବୋଲି, ସିଏ ବି ସେଠୁ କିଛି ପ୍ରମାଣ ପାଇଛନ୍ତି, କିନ୍ତୁ ତାଙ୍କୁ ଯେହେତୁ କହିଛନ୍ତି କି ତମ ଚାକିରି ଉପରେ ଆଞ୍ଚ, ତମ ଚାକିରି ନେଇଯିବୁ, ତାଙ୍କୁ ଫଲ୍ସ କେସ୍ରେ ପଶେଇଦେବୁ, ତାଙ୍କୁ ଯେମିତି କହିଛନ୍ତି ସେ ଠିକ୍ ହେଇକି ରହିଛନ୍ତି। ପୋଲିସ ତାଙ୍କ କଥାରେ ପରିଚାଳିତ ହେଉଛି, ପ୍ରଥମ ଦିନରୁ ଆମେ ଜାଣିଛୁ। ପୋଲିସ ଆସିବ, ତାଙ୍କ ଘରଟେ ରହିବ, ତାଙ୍କଠୁ ବୁଝାବୁଝି କରିକି ଗାଁରେ ଘେରାଟେ ବୁଲିକି ପଳେଇଯିବ। ପ୍ରଥମ ଦିନରୁ ତାଙ୍କୁ ଆମେ ଡାଉଟ୍ କରୁଛୁ, କହିଲେ ଯେ ସେ ବାବୁଲି ନାୟକ ସିଏ ଥିଲେ ଆଗରୁ ଜିଲ୍ଲା ପରିଷଦ, ତାଙ୍କ ସ୍ତ୍ରୀ ଥିଲେ ସେ, ଆଉ ବୈ ରାଉତ ସିଏ ଗାଁର ଉପସଭାପତି ଥିଲେ, ଏଇ ଦୁଇ ଜଣ ଖେଳ କରୁଛନ୍ତି ଆଜ୍ଞା। ଆଉ ସମସ୍ତ ଘଟଣା ସମ୍ପର୍କରେ ପୋଲିସ ଅବଗତ ଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ସୁର ଓଲଟା ପରୀକୁ ନ୍ୟାୟ ଦେବା ପାଇଁ ରାଜ୍ୟ ରାସ୍ତାକୁ ଓହ୍ଲାଇଥିବା 40 ଜଣ ଆନ୍ଦୋଳନକାରୀଙ୍କ ବିରୋଧରେ ପୋଲିସ 14 ଦଫା ଦାବିରେ ମାମଲା ରୁଜୁ କରିଛି। ଜୁଲାଇ 7 ତାରିଖ ସମୟ ଦିନ 10ଟାରୁ 11ଟା ମଧ୍ୟରେ ହେବ। ଘର ପାଖରେ ଖେଳୁଥିବା ସମୟରେ 5 ବର୍ଷୀୟ କୁନି ପରି ହଠାତ୍ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, ଶେଷରେ ନିରାଶ ହୋଇ ଅପରାହ୍ନରେ ନୟାଗଡ଼ ସଦର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ହେଲେ ନିଖୋଜର ଠିକ 10 ଦିନ ପରେ ବାଡ଼ିପଟୁ ଏକ ବସ୍ତାରୁ ଝିଅର ଖପୁରୀ, 12 ଖଣ୍ଡ ହାଡ଼ ଏବଂ ରକ୍ତ ଜୁଡ଼ୁବୁଡ଼ୁ ଡ୍ରେସ୍ ପାଇଥିଲେ ପରିବାର ଲୋକେ। 9 ଦିନ ଉଠେଇକି ନେଇକି ପଳେଇଲେ, ରାତିରେ କ'ଣ ଜେରା କଲେ, ରାତି 12ଟାରେ ଆଣିକି ସେମାନଙ୍କୁ ଛାଡ଼ିଲେ, ଆମେ ତା ପରଦିନ ବାରିପଟୁ ଆଜ୍ଞା ଲାସ୍ ପାଇଲୁ। ବାହାର ଲୋକଙ୍କ ନାଁ ଯେତେ କହିଲେ ବି ବାହାର ଲୋକଙ୍କୁ ବାସ୍ ନେଉଛନ୍ତି, 10-15 ମିନିଟ୍ ରଖିକି ଥାନାରେ ପୁଣି ଆଣିକି ଛାଡ଼ି ଦେଉଛନ୍ତି। ନୟାଗଡ଼ବାସୀଙ୍କର ଅତି ଅପ୍ରିୟ ବିଧାୟକ ହେଉଛନ୍ତି ପ୍ରକୃତରେ ବଳତ୍କାରୀ ପୁରୁଷ, ଯିଏକି ମାନ୍ୟବର ଡକ୍ଟର ଅରୁଣ ସାହୁ। ଆପଣ ନିଜେ ଭାବନ୍ତୁ, ନୟାଗଡ଼ବାସୀ ଭୋଟ ଦେଇ ଜୟଯୁକ୍ତ କରାଇଲେ ନୟାଗଡ଼ବାସୀଙ୍କର ଦୁଃଖ ସୁଖ ବୁଝିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏତେ ଦିନ ବିତିଗଲା ପରେ ମଧ୍ୟ ସେ ଥରୁଟିଏ ମାତ୍ର ବି ସେ ପୀଡ଼ିତାଙ୍କର ଦୁଃଖ ବୁଝିନାହାନ୍ତି, ସେ ଭୁବନେଶ୍ୱର ରହିକି ଏଏସ୍ କରୁଛନ୍ତି। ତେବେ ଘଟଣା ନେଇ ଆମ ପ୍ରତିନିଧି ନୟାଗଡ଼ ସଦର ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, କରୋନାର ଆଳ ଦେଖାଇ ସେ କୌଣସି ପ୍ରତିକ୍ରିୟା ରଖିନଥିଲେ। ନୟାଗଡ଼ରୁ ସନ୍ତୋଷ ଜେନାଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।